ଆଶାକର୍ମୀଙ୍କ ପାଇଁ ଆସିଗଲା ବଡ଼ ଘୋଷଣା। ଏବେ ଏମାନଙ୍କ ଦରମା ହେବାକୁ ହେଉଛି 18,000 ଟଙ୍କା। ଏନେଇ ସରକାରଙ୍କ ତରଫରୁ ଆସୁଛି ଆଉ ଏକ ନୂଆ ଅପଡେଟ୍। ଏକଥା ଜାଣିଥିବେ, ଏବେ ଆଶାକର୍ମୀମାନେ ଆନ୍ଦୋଳନକୁ ମଧ୍ୟ ଓହ୍ଲାଇଛନ୍ତି। 9 ଦଫା ଦାବି ନେଇ ଦେଇଛନ୍ତି ଦାବିପତ୍ର। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ଏବେ ଏମାନଙ୍କୁ ମିଳିବ 18,000 ଟଙ୍କା ଦରମା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏକଥା ଜାଣିଥିବେ, ଆଶାକର୍ମୀମାନେ 9 ଦଫା ଦାବିପତ୍ର ନେଇ ପ୍ରଦାନ କରିଛନ୍ତି। ତେବେ ପ୍ରମୁଖ ଦାବି ମଧ୍ୟରେ ଆଶାକର୍ମୀକୁ ସ୍ଥାୟୀ କର୍ମଚାରୀ ମାନ୍ୟତା, ମାସିକ ଭତ୍ତା 18,000 ଟଙ୍କା ପ୍ରଦାନ, ଅବସରକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କାକୁ ବୃଦ୍ଧି, ଦୁର୍ଘଟଣା ଜନିତ ମୃତ୍ୟୁ ସହାୟତା ରାଶି 5 ଲକ୍ଷ ଟଙ୍କା, ଅଭିଜ୍ଞତାକୁ ବିଚାର କରି ଆଇସିଡିଏସ୍ କର୍ମୀ ଭାବେ ନିଯୁକ୍ତି ସୁଯୋଗ, ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ ସାମିଲ ଅନ୍ୟତମ। ତେବେ ଦାବିପତ୍ର ସମୟରେ ଆଶାକର୍ମୀମାନେ ମଧ୍ୟ ବ୍ଲକ ସାମ୍ନାରେ ଘେରାଉ କରିଛନ୍ତି। ତେବେ ଆଶାକର୍ମୀମାନେ ଏହା ବି ସୂଚନା ଦେଇଛନ୍ତି, ଯେତେଦିନ ପର୍ଯ୍ୟନ୍ତ ଦାବି ପୂରଣ ହୋଇନି ସେତେଦିନ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି ଆଶାକର୍ମୀ। ଅନ୍ୟପକ୍ଷରେ ଫାଟକ ଆଗରେ ଧାରଣା ଯୋଗୁଁ ରୋଗୀ ସେବା ବାଧାପ୍ରାପ୍ତ ହେଉଛି। ତେବେ ତୁରନ୍ତ ସେମାନଙ୍କ ଦାବି ନେଇ ଆଲୋଚନା କରାଯିବ ବୋଲି ମେଡିକାଲ ଭାରପ୍ରାପ୍ତ ଅଧିକାରୀ କହିଛନ୍ତି। ଏହାଛଡ଼ା ମିଳୁଥିବା ସୂଚନା ମୁତାବକ ଖୁବ୍ ଶୀଘ୍ର ମଧ୍ୟ ଆଶାକର୍ମୀମାନଙ୍କର ଦାବିପତ୍ର ପୂରଣ ହେବାକୁ ଯାଉଛି। ଅର୍ଥାତ୍ ଯଦି ଦାବିପତ୍ର ପୂରଣ ହୁଏ ତେବେ ଏମାନଙ୍କ ଦରମା 18,000 ଟଙ୍କା ମିଳିବ ବୋଲି ସୂଚନା ରହିଛି। ତେବେ ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି ତାହା ନିହାତି କମେଣ୍ଟ କରି ଜଣାଇବେ।